ଉତ୍ତମ ମନୁଷ୍ୟ କିଏ? କ'ଣ ରହିଛି ଏକ ଉତ୍ତମ ମନୁଷ୍ୟର କାର୍ଯ୍ୟ ଏବଂ କେଉଁ କାର୍ଯ୍ୟ କଲେ ଆମେ ଏକ ଉତ୍ତମ ମନୁଷ୍ୟ ହୋଇପାରିବା? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୌରାଣିକ ମାନ୍ୟତା ଅନୁସାରେ ସୁଖ ଭୋଗିବା ପାଇଁ ସ୍ୱର୍ଗ ଓ ଦୁଃଖ ଭୋଗିବା ପାଇଁ ନର୍କ ରହିଛି। କିନ୍ତୁ ଦୁଃଖ ସୁଖରୁ ଊର୍ଦ୍ଧ୍ୱକୁ ଉଠି ନିଜର କଲ୍ୟାଣ କରିବା ପାଇଁ କେବଳ ମନୁଷ୍ୟ ଶରୀର ହିଁ ଉଦ୍ଦିଷ୍ଟ। ବାସ୍ତବରେ ମନୁଷ୍ୟ ଜନ୍ମ ହିଁ ସବୁ ଜନ୍ମର ଆରମ୍ଭ ତଥା ଶେଷ ଜନ୍ମ। ମନୁଷ୍ୟ ଯଦି ପରମାତ୍ମାକୁ ପାଇଯିବ ତେବେ ଏହା ତା'ର ଜନ୍ମର ଶେଷ ଜନ୍ମ ହୋଇଯିବ। ପରମାତ୍ମାକୁ ନ ପାଇଲେ ଏହା ଅନନ୍ତ ଜନ୍ମର ଆଦି ଜନ୍ମ ହୋଇଯିବ। ନିଜ ଆତ୍ମାର ଉଦ୍ଧାର କରିବା ପାଇଁ ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ପ୍ରତ୍ୟେକ ମନୁଷ୍ୟର ସ୍ୱଧର୍ମ। କାରଣ ମାନବ ଶରୀର କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ମିଳିଛି। କେବଳ ମନୁଷ୍ୟ ଶରୀରର ଆକୃତି ମିଳିଗଲେ କେହି ମନୁଷ୍ୟ ହୋଇଯାଏ ନାହିଁ। ଯିଏ ନିଜ ବିବେକକୁ ଆଦର ଦିଏ ସେ ହିଁ ପ୍ରକୃତ ମନୁଷ୍ୟ। ମନୁଷ୍ୟଠାରେ ଯଦି ମାନବିକତା ନାହିଁ ତେବେ ସେ ପଶୁଠାରୁ ମଧ୍ୟ ନୀଚ। କାରଣ ପଶୁ ତା'ର ପୂର୍ବ ଜନ୍ମକୃତ ପାପ କର୍ମର ଫଳ ଭୋଗ କରି ମନୁଷ୍ୟ ଶରୀର ପାଇବା ପାଇଁ ପଥ ପ୍ରସ୍ତୁତ କରୁଛି। ଅଥଚ ମନୁଷ୍ୟ ନୂଆ ନୂଆ ପାପକର୍ମ କରି ନିଜର ନରକ ଓ ପଶୁ ଯୋନି ପ୍ରାପ୍ତ କରିବା ପାଇଁ ପଥ ପ୍ରସ୍ତୁତ କରୁଛି। କେବଳ ସଂସାରର ସେବାରେ ହିଁ ଶରୀରର ସଦୁପଯୋଗ ହୋଇଥାଏ। ଭଗବତ ସ୍ମରଣ ଓ ସେବାରେ ହିଁ ମାନବ ଜନ୍ମର ସାର୍ଥକତା ନିହିତ। ମନୁଷ୍ୟ ଶରୀର ପାଇଁ ମଧ୍ୟ ପରମାତ୍ମାକୁ ପ୍ରାପ୍ତି ନ କରିବା ବଡ଼ ଦୁଃଖ ଓ ଶୋଚନାର ବିଷୟ। ମାନବ ଶରୀର କେବଳ ଶୁଣିବା ଓ ଶିଖିବା ପାଇଁ ମିଳିନାହିଁ ବରଂ ତତ୍ତ୍ୱ ଅନୁଭବ କରିବା ପାଇଁ ମିଳିଛି। ଶୁଣିବା ଶିଖିବା କାର୍ଯ୍ୟ ତ ପଶୁପକ୍ଷୀ ମଧ୍ୟ କରିଥାନ୍ତି ଯଦ୍ୱାରା ସେମାନେ ସର୍କସରେ ଖେଳ ଦେଖାଇ ପାରନ୍ତି। ଯିଏ ଅନ୍ୟର ସେବା କରେ ନାହିଁ ଓ ଭଗବାନଙ୍କୁ ସ୍ମରଣ କରେ ନାହିଁ ସେ ମନୁଷ୍ୟ ବୋଲାଇବାର ଅଧିକାରୀ ନୁହେଁ। କୌଣସି ସୁଖ ଭୋଗର ଆରମ୍ଭକୁ ଦେଖିବା ପଶୁତ୍ୱ ଏବଂ ପରିଣାମକୁ ଦେଖିବା ମନୁଷ୍ୟତ୍ୱ। ଶରୀର ସହିତ ନିଜର ସମ୍ବନ୍ଧ ଥିବା ସ୍ୱୀକାର କରି ଭୋଗ ଓ ସଂଗ୍ରହରେ ଲିପ୍ତ ରହିବା ପ୍ରତ୍ୟେକ ମନୁଷ୍ୟର ପରଧର୍ମ। ଉଚ୍ଚାତି ଉଚ୍ଚ ଜୀବନୋକ୍ତି ଅବସ୍ଥା ପ୍ରତ୍ୟେକ ମନୁଷ୍ୟଠାରେ ସ୍ୱାଭାବିକ ବିଦ୍ୟମାନ। ସୃଷ୍ଟି ସର୍ଜନ ଏକ ବିଚିତ୍ର ଢଙ୍ଗରେ କରାଯାଇଛି ଯେ ମନୁଷ୍ୟର ଜୀବନ କେବଳ ଅନ୍ୟମାନଙ୍କ ପାଇଁ ଉପଯୋଗୀ ହୁଏ ତା ନିଜ ପାଇଁ ନୁହେଁ। ପରମାତ୍ମା ପ୍ରାପ୍ତି ବିନା ମନୁଷ୍ୟ ଶରୀର କୌଣସି କାମକୁ ନୁହେଁ। ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଅଭିରୁଚି ଜାଗ୍ରତ ହୋଇଯାଇଛି ସେହିମାନେ ହିଁ ଭାଗ୍ୟଶାଳୀ ଶ୍ରେଷ୍ଠ ଓ ମନୁଷ୍ୟର ପଦବାଚ୍ୟ। ମନୁଷ୍ୟ ଜନ୍ମର ସଫଳତା ପାଇଁ ସର୍ବଦା ସାବଧାନ ରହିବା ନିତାନ୍ତ ଆବଶ୍ୟକ। ଏହା ଥିଲା ମନୁଷ୍ୟ ଜନ୍ମର ବିଶେଷ ଲକ୍ଷ୍ୟ ଯାହାକୁ ସାଧନା କରି ମନୁଷ୍ୟ ନିଜ ଜୀବନରେ ସାର୍ଥକତା ଲାଭ କରିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ନେକ୍ସଟରେ ଆପଣ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।